ହାଇକୋର୍ଟ ସମେତ ରାଜ୍ୟର ବିଭିନ୍ନ କୋର୍ଟରେ ମାମଲା ଦାୟର କରିବା ବେଳେ ଓକିଲାତି ନାମରେ 100 ଟଙ୍କାର କର୍ପସ୍ ୱେଲଫେୟାର ଫଣ୍ଡ ଟିକେଟ୍ ଲଗାଇବାକୁ ରାଜ୍ୟ ଆଇନଜୀବୀ ପରିଷଦ ନିଷ୍ପତ୍ତି ନେଇଛି। ରାଜ୍ୟ ଆଇନଜୀବୀ ପରିଷଦର ଏହି ନିଷ୍ପତ୍ତିକୁ ମାନିବାକୁ ନାରାଜ ହାଇକୋର୍ଟ ବାର୍ ଆସୋସିଏସନ୍ ସମେତ କଟକର ଅନ୍ୟ ବାର୍ ଆସୋସିଏସନ୍। ହାଇକୋର୍ଟ ବାର୍ ଆସୋସିଏସନ୍ର ଏନେଇ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆସୋସିଏସନ୍ ସମେତ କଟକର ଅନ୍ୟ ବାର୍ ଆସୋସିଏସନ୍ କର୍ମକର୍ତ୍ତା ସାମିଲ ହୋଇ ଆଲୋଚନା କରିଛନ୍ତି। ରାଜ୍ୟ ଆଇନଜୀବୀ ପରିଷଦରେ ଏବେ ନିର୍ବାଚିତ କାଉନ୍ସିଲ୍ ନାହିଁ, ଏଭଳି ସ୍ଥିତିରେ ଏହି ନୂଆ ନିଷ୍ପତ୍ତି ଗ୍ରହଣୀୟ ନୁହେଁ ବୋଲି ବାର୍ ଆସୋସିଏସନ୍ ମାନେ ମତ ରଖିଛନ୍ତି। ଏହି କର୍ପସ୍ ୱେଲଫେୟାର ଫଣ୍ଡ ପାଇଁ ଧାର୍ଯ୍ୟ ହୋଇଥିବା 100 ଟଙ୍କାର ଟିକେଟ୍ ଓକିଲଙ୍କ ଉନ୍ନତି ପାଇଁ ଖର୍ଚ୍ଚ ହେବ ବୋଲି ସନ୍ଦେହ ପ୍ରକାଶ କରିଛନ୍ତି ବାର୍ ଆସୋସିଏସନ୍ର କର୍ମକର୍ତ୍ତା। ଆଗକୁ ମଧ୍ୟ ମହକଲମାନଙ୍କ ପାଇଁ ଏକ ବୋଝ ବୋଲି ବାର୍ ଆସୋସିଏସନ୍ କର୍ମକର୍ତ୍ତା କହିଛନ୍ତି। ରାଜ୍ୟରେ କୌଣସି ବାର୍ ଆସୋସିଏସନ୍ ଟିକେଟ୍ ନ ଦେବା ପାଇଁ ହାଇକୋର୍ଟ ବାର୍ ଆସୋସିଏସନ୍ ପକ୍ଷରୁ ଅନୁରୋଧ କରାଯାଇଛି। ରାଜ୍ୟରେ ଥିବା 168 ବାର୍ ଆସୋସିଏସନ୍କୁ ହାଇକୋର୍ଟ ବାର୍ ଆସୋସିଏସନ୍ ପକ୍ଷରୁ ଏନେଇ ଅବଗତ କରାଯାଇଥିବା ବେଳେ ଏ ସଂକ୍ରାନ୍ତରେ ଆଗାମୀ ଦିନରେ ସମସ୍ତ ବାର୍ ଆସୋସିଏସନ୍ର ମିଳିତ ବୈଠକ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଗରୁ ମଧ୍ୟ କହିସାରିଛୁ, ହଠାତ୍ ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନ୍ସିଲ୍ ପ୍ରତ୍ୟେକ ବୋକଲାତ ନାମରେ 100 ଟଙ୍କା ଲଗାଇବା ପାଇଁ ଆମକୁ ବାଧ୍ୟ କରୁଛି। ପ୍ରଥମ କଥା ହେଉଛି, ବର୍ତ୍ତମାନ ବାର୍ କାଉନ୍ସିଲ୍ରେ ଇଲେକ୍ଟେଡ୍ ମେମ୍ବର ନାହାନ୍ତି। ଯେକୌଣସି ଆଇନ ତିଆରି ହୁଏ, ସମସ୍ତେ ସବୁବେଳେ ଇଲେକ୍ଟେଡ୍ ମେମ୍ବରଙ୍କୁ ନେଇ ଆଇନ ତିଆରି ହୁଏ। ଆମ ମତ ହେଉଛି, ଇଣ୍ଟ୍ରିମ୍ ବଡ଼ିର କୌଣସି ଅଧିକାର ନାହିଁ କୌଣସି ପଲିସି ଡିସିସନ୍ ନେବା ପାଇଁ। ତେଣୁ ଏ ଡିସିସନ୍ ଇଣ୍ଟ୍ରିମ୍ ବଡ଼ିର ଆମେ ମାନିବୁ ନାହିଁ ବୋଲି ଡିସାଇଡ୍ କରିଛୁ। ଦ୍ୱିତୀୟ ଆମର କଥା ହେଉଛି, ଇଲେକ୍ସନ୍ କରାଯାଉ, ଇଲେକ୍ଟେଡ୍ ବଡ଼ି ଆସନ୍ତୁ ଏବଂ ଆଲୋଚନା କରାଯାଉ ଯେ 100 ଟଙ୍କା ପ୍ରକୃତରେ ଓକିଲଙ୍କର କ'ଣ ୱେଲଫେୟାର୍ରେ ଲାଗିବ। 100 ଟଙ୍କା ପ୍ରକୃତରେ ୱେଲଫେୟାର କର୍ପସ୍ ଫଣ୍ଡ ଯେଉଁ କରୁଛନ୍ତି, ଏଇଟା ଆକ୍ଚୁଆଲି ବହୁତ ହେଇଯାଉଛି 100 ଟଙ୍କା ପାଇଁ। କାରଣ ଲୋୟର୍ କୋର୍ଟରେ ବହୁତ ଲିଟିଗେଣ୍ଟ ଅଛନ୍ତି ଯେଉଁମାନଙ୍କର ଅବସ୍ଥା ନାହିଁ ଯେ ସେମାନେ 100 ଟଙ୍କା ଲେଖେ ଦେବେ, ବା 100 ଟଙ୍କା ଦେଇସାରିକିରି ଅନ୍ୟାନ୍ୟ କୋର୍ଟ ବି ଲଗେଇକିରି କୋର୍ଟରେ କେସ୍ ଲଢ଼ି ପାରିବେ। ଏଇଭଳିଆ ଲିଟିଗେଣ୍ଟ ଓଡ଼ିଶାରେ ବିରଳ। ସରକାର ଯଦି ଚେଷ୍ଟା କରନ୍ତେ, ଯଦି କିଛି ଫଣ୍ଡ ଆଲର୍ଟ କରନ୍ତେ, ତାହେଲେ ମଧ୍ୟ ଏ ସମସ୍ୟା ସମାଧାନ ହୋଇପାରନ୍ତା, କର୍ପସ୍ ଫଣ୍ଡର କିଛି ଆବଶ୍ୟକତା ରହନ୍ତାନି।